ନମସ୍କାର ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ଅମୋଘ ବଶୀକରଣ ପ୍ରୟୋଗ ବିଷୟରେ କହିବାକୁ ଯାଉଛୁ, ଯାହା ସବୁ ବଶୀକରଣ ପ୍ରୟୋଗ ଠାରୁ ଅତ୍ୟନ୍ତ ଶକ୍ତିଶାଳୀ। ଆପଣ ଯେଉଁ ବଶୀକରଣରେ ସଫଳ ହୋଇଥାନ୍ତୁ ବା ନ ହୋଇଥାନ୍ତୁ, କିନ୍ତୁ ଏ ବଶୀକରଣ ପ୍ରୟୋଗଟିକୁ ଆପଣ ଥରୁଟେ କରିବା ପରେ ଏଥିରେ 100% ଗ୍ୟାରେଣ୍ଟି ସଫଳ ହେବେ। କିନ୍ତୁ ସାବଧାନ, ଏ ବଶୀକରଣ ପ୍ରୟୋଗଟି ଖୁବ୍ ଭୟଙ୍କର ହେବା ସହିତ ଖୁବ୍ ମାରାତ୍ମକ ମଧ୍ୟ। ଯଦି ଆପଣ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି କିମ୍ବା କୌଣସି ଖରାପ ଭାବନା ରଖି ଏ ପ୍ରୟୋଗଟିକୁ କରିବାକୁ ଯିବେ, ତେବେ ତା'ର ପରିଣାମ ଯାହା ବି ଘଟିବ ସେଥିପାଇଁ ଆପଣ ହିଁ ଦାୟୀ ରହିବେ। ହଁ, କବଶ ଆପଣ ଆପଣଙ୍କର ଋଷି ଥିବା ସ୍ତ୍ରୀ, ଋଷି ଥିବା ପ୍ରେମିକା ବା ଯାହାକୁ ଆପଣ ଅନ୍ତର ଦେଇ ଭଲ ପାଉଛନ୍ତି ଆଉ ଯାହାକୁ ବିବାହ କରିବାକୁ ଚାହୁଁଛନ୍ତି, କେବଳ ତା ଉପରେ ଏହାକୁ ଆପଣ ନିତ୍ୟାନ୍ତର ପ୍ରୟୋଗ କରିପାରିବେ। ଫ୍ରେଣ୍ଡସ୍, ଏ ବଶୀକରଣ ପ୍ରୟୋଗଟିକୁ କରିବା ପାଇଁ ଆପଣଙ୍କୁ ଗୋଟିଏ ଛୋଟିଆ ଶାବର ମନ୍ତ୍ରଟିଏ ଆବଶ୍ୟକ ପଡ଼ିବ। ମନ୍ତ୍ରଟି ଗୋଟିଏ ସିଦ୍ଧ ମନ୍ତ୍ରଟିଏ, ତେଣୁ ଏ ମନ୍ତ୍ରକୁ ଆପଣଙ୍କୁ ଅନ୍ୟ ଭାବରେ ସିଦ୍ଧ ମଧ୍ୟ କରିବାକୁ ପଡ଼ିବନି। ବଶୀକରଣର ଏ ମନ୍ତ୍ରଟି କଲୁଆ ବା ଯାହାକୁ ଆମେ କଚା କଲୁଆ ବୋଲି ଜାଣିଛେ, ଏହା ତାଙ୍କର ହିଁ ମନ୍ତ୍ର। ଆଉ ଯଦି ଆପଣଙ୍କର କଲୁଆ ଉପରେ ଟିକେ ବି ଧାରଣ ଥାଏ, ତେବେ ଆପଣ ନିଶ୍ଚୟ ଜାଣିଥିବେ ଯେ କଲୁଆ ଏପରି ଏକ ଶକ୍ତି ଯାହା କୌଣସି ବି କାମକୁ ଶେଷ ନ କରିବା ପର୍ଯ୍ୟନ୍ତ ସେ ଜମା ବି ଛାଡ଼ି ନଥାଏ। ତେଣୁ ଏ ବଶୀକରଣ ପ୍ରୟୋଗଟିକୁ ଆପଣ କରିବା ମାତ୍ରକେ 101% ଗ୍ୟାରେଣ୍ଟି ଆପଣ ଯାହା ଉପରେ ବି ଏହାକୁ ପ୍ରୟୋଗ କରିଥିବେ ସେ ଆପଣଙ୍କ ବସରେ ନିଶ୍ଚୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେ ଉପାୟଟି ବିଷୟରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଦେଖିବାରେ ରୁଚି ରଖିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, କାହାକୁ ବଶ କରିବା ପାଇଁ ଏ ବଶୀକରଣ ପ୍ରୟୋଗଟିକୁ ଆପଣ ଯେଉଁଦିନ ବି ଚାହିଁବେ କରିପାରିବେ। କିନ୍ତୁ ସର୍ତ୍ତ କେବଳ ଏତିକି, ଆପଣ ଏ ପ୍ରୟୋଗକୁ କେବଳ ସକାଳ 9 ଭିତରେ, ନଚେତ୍ ସନ୍ଧ୍ୟାରୁ ନେଇ ରାତି ଭିତରେ ହିଁ କରିବେ। ଆଉ ଯଦି କୌଣସି ଗୋଟେ ଶୁଭ ଦିନରେ କରନ୍ତି ତ ଖୁବ୍ ଭଲ। ତେବେ ଏ ବଶୀକରଣ ପ୍ରୟୋଗକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଶୁଦ୍ଧପୂତ ହୋଇ ଆପଣ ଯେଉଁ ଜାଗାରେ ପୂଜା କରୁଛନ୍ତି ଅଥବା ନିଜ ପୂଜା ଘରେ ପ୍ରଥମେ ଖଣ୍ଡେ ଆସନ ବିଛାଇ ବସିଯାଆନ୍ତୁ। ଆଉ ନିଜ ଗୁରୁ ତଥା ନିଜ ଇଷ୍ଟଙ୍କୁ ସ୍ମରଣ କରି ଏ ମନ୍ତ୍ରଟିକୁ ଆପଣ 108 ଜପ କରନ୍ତୁ। ଏ ମନ୍ତ୍ରକୁ ଜପ କରୁଥିବା ସମୟରେ ଆପଣ ହାତରେ ଗୋଟିଏ ଗୁଜୁରାତିଟିଏ ଧରି ଏ ମନ୍ତ୍ରକୁ ଜପ କରିବେ। ଆଉ ସେ ଗୁଜୁରାତିକୁ ଏ ମନ୍ତ୍ର ଦ୍ୱାରା 108 ଜପ କରି 108 ଫୁଙ୍କ ମାରନ୍ତୁ। ଏମିତି କରିବା ଦ୍ୱାରା ଗୁଜୁରାତିଟି ପୂର୍ଣ୍ଣ ଭାବରେ ଏ ବଶୀକରଣ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଯିବ। ତେବେ ଯେଉଁ ମନ୍ତ୍ରକୁ ଆପଣ ଜପ କରିବେ ସେ ମନ୍ତ୍ରଟି ହେଉଛି, ଓମ୍ କାଲା କଲୁଆ କାଲି ରାତ ଜିସ୍କି ପୁତଲି ମାଝି ରାଖ କାଲା କଲୁଆ ଘାଟ ବାଟ ସୋତିକୁ ଜଗାଇ ଲାୱେ ବେଠିକୁ ଉଠାଇ ଲାୱେ ଖଡ଼ିକୁ ଚଲା ଲାଓ ବେଗି ଧରିଆ ଲାଓ ମୋହିନୀ ଜୋହିନୀ ଚଲ ରାଜା କି ଟାଣ। ଓମ୍ କାଲା କଲୁଆ କାଲି ରାତ ଜିସ୍କି ପୁତଲି ମାଝି ରାଖ କାଲା କଲୁଆ ଘାଟ ବାଟ ସୋତିକୁ ଜଗାଇ ଲାୱେ ବେଠିକୁ ଉଠାଇ ଲାୱେ ଖଡ଼ିକୁ ଚଲା ଲାଓ ବେଗି ଧରିଆ ଲାଓ ମୋହିନୀ ଜୋହିନୀ ଚଲ ରାଜା କି ଟାଣ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଜପ କରିବା ପରେ ପରେ ଆପଣ ଯାହାକୁ ବଶ କରିବାକୁ ଚାହୁଁଛନ୍ତି ଅର୍ଥାତ୍ ଆପଣଙ୍କ ପ୍ରେମ ପାତ୍ରର ନାମକୁ ଆପଣ ନିଶ୍ଚୟ ଲଗାଇବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଏ ସାଧନାକୁ କରି ବା ଏ ମନ୍ତ୍ରକୁ ଜପ କରି ଆପଣ ସେ ଗୁଜୁରାତିଟିକୁ ଅଭିମନ୍ତ୍ରିତ କରିଦେବେ, ଅଭିମନ୍ତ୍ରିତ କରିସାରିବା ପରେ ସେ ଗୁଜୁରାତିଟିକୁ ଆପଣ ଯେକୌଣସି ଉପାୟରେ ଚାହାତ ସେ କୌଣସି ଖାଦ୍ୟ ସାମଗ୍ରୀରେ ମିଶାଇ ହେଉ କିମ୍ବା କୌଣସି ପାନୀୟ ଜଳରେ ମିଶାଇ ଆପଣ ଯାହାକୁ ବଶ କରିବାକୁ ଚାହୁଁଛନ୍ତି ତାକୁ ଖାଇବାକୁ ଦେଇଦିଅନ୍ତୁ। ଏମିତି କୌଣସି ମାନେ ନାହିଁ ଯେ ଆପଣ ସମ୍ପୂର୍ଣ୍ଣ ଗୁଜୁରାତିଟିକୁ ଖାଇବାକୁ ଦେବେ। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଗୁଜୁରାତିକୁ ଖାଇବାକୁ ଦେବାକୁ ସମ୍ଭବ ନହୁଏ, ତେବେ ଆପଣ ଟିକେ ହେଉନା କାହିଁକି ଆପଣ ଯେକୌଣସି ଉପାୟରେ ତାଙ୍କୁ ଖୁଆଇ ଦିଅନ୍ତୁ। କିନ୍ତୁ ଯଦି ସୁବିଧା ହୁଏ ତେବେ ଆପଣ ସମ୍ପୂର୍ଣ୍ଣ ଚେଷ୍ଟା କରନ୍ତୁ ଯେପରି ଗୁଜୁରାତିଟି ସମ୍ପୂର୍ଣ୍ଣ ଭାବରେ ଖାଇବାକୁ ଦେବାକୁ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ଦ୍ୱାରା ଅଭିମନ୍ତ୍ରିତ ହୋଇଥିବା ସେ ଗୁଜୁରାତିଟି ଯେମିତି ଆପଣଙ୍କ ପ୍ରେମ ପାତ୍ର ଖାଇଦେବ, ତାଙ୍କ ମନରେ ଆପଣଙ୍କ ପ୍ରତି ଯେତେ ବି ଘୃଣା ହେବ ଥାଉ ନା କାହିଁକି, ସେ ଗୁଜୁରାତିକୁ ଖାଇଦେବା ମାତ୍ରକେ
ତାଙ୍କର ପ୍ରତ୍ୟେକ ଘୃଣାଭାବ ଆପଣଙ୍କ ପ୍ରତି ପ୍ରେମରେ ବଦଳିଯିବ, ଆଉ ସେ କ୍ଷଣଟିଏ ମଧ୍ୟ ଆପଣଙ୍କୁ ଛାଡ଼ି ରହିପାରିବେନି। ଏ ବଶୀକରଣ ପ୍ରୟୋଗଟି ଏତେ ଶକ୍ତିଶାଳୀ ଯେ ତାହା ତୁରନ୍ତ ପ୍ରଭାବ ପକାଇବ। ତେବେ ଯେମିତିକି ଆମେ କହିଛୁ ଯେ ଏହା ଗୋଟିଏ ଶକ୍ତିଶାଳୀ ଏବଂ ଖୁବ୍ ଗୋଟିଏ ଘାତକ ବଶୀକରଣର ପ୍ରୟୋଗ, ଯାହା କଲୁଆଙ୍କ ଶକ୍ତିରେ ପରିଚାଳିତ ହୋଇଥାଏ, ତେଣୁ ଏ ପ୍ରୟୋଗଟିକୁ ଆପଣ କେବେ ବି କୌଣସି ଖରାପ ଉଦ୍ଦେଶ୍ୟରେ କି ପ୍ରୟୋଗ କରିବେନି। ଯଦି ଆପଣ ସତ୍ ଭାବନା ରଖି ଆଉ ନିଜ ସଚ୍ଚା ପ୍ରେମ ପାଇଁ ଏ ପ୍ରୟୋଗଟିକୁ କରିବେ, ତେବେ ଏଥିରେ ଆପଣ 100% ଗ୍ୟାରେଣ୍ଟି ସଫଳ ହେବେ। ତେଣୁ ଆପଣ କେବଳ ନିଜ ସଚ୍ଚା ପ୍ରେମକୁ ପାଇବା ପାଇଁ ହିଁ ଏ ପ୍ରୟୋଗଟିକୁ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ବଶୀକରଣ ପ୍ରୟୋଗ ବିଧି ବିଷୟରେ ମନରେ କୌଣସି ବି ସନ୍ଦେହ ରୁହେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିକି ଜଣାନ୍ତୁ।